ଆଜି ମୁଁ ଭେଣ୍ଡି ଭଜା କରିବି, ଆପଣମାନଙ୍କୁ ଦେଖାଇବି, ପୁରା ସିମ୍ପୁଲରେ ବନେଇବି। ଭେଣ୍ଡିକୁ ଧୋଇ ଦେଉଛି, ଭେଣ୍ଡି ଚୁଚୁଡ଼ା ରେସିପି ବନେଇଛି, ଆପଣମାନେ ଦେଖିବେ। ଏଇଟା ଭଜା ବନେଇବି, ଭେଣ୍ଡିକୁ ଧୋଇ ଦେଇଛି, ଭେଣ୍ଡିକୁ କାଟି ଦେଉଛି, ଟିକେ ବଡ଼ ବଡ଼ କିନା କାଟୁଛି, ଭଜା କରିବି ସେଥିପାଇଁ। ଗ୍ୟାସ୍ଟା ଅନ୍ କରିଦେଇଛି, ପ୍ୟାନ୍ଟା ବସେଇ ଦେଇଛି, ସୋରିଷ ତେଲ ଟିକେ ଦେଇଦେଉଛି, ପଞ୍ଚଫୁଟଣ ଟିକେ ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି, କଟା ହେଲା ପିଆଜକୁ ଦେଇଦେଉଛି, ଟିକେ ବଡ଼ ସାଇଜ୍ କାଟିଛି, ଟିକେ ଫ୍ରାଏ କରିଦେବା। ଭେଣ୍ଡିକୁ ଆଡ୍ କରୁଛି, ହଳଦୀ ଗୁଣ ଟିକେ ଦେଇଦେଉଛି, ଜିରା ଗୁଣ୍ଡ ଟିକେ ଦେଇଦେଉଛି, ଧନିଆ ଗୁଣ୍ଡ ଟିକେ ଦେଇଦେଉଛି, କାଶ୍ମୀରୀ ଲଙ୍କା ପାଉଡର୍ ଟିକେ ଦେଇଦେଉଛି, ଲୁଣ ଟିକେ ଦେଇଦେଉଛି, ଟିକେ ମିକ୍ସ କରୁଛି, ସିମ୍ପୁଲରେ ବନାଉଛି ନା ଟିକେ। ସିଝିବା ପାଇଁ ଟିକେ ଢାଙ୍କି ଦେଉଛି, ଲୋ ଫ୍ଲେମ୍ରେ ରଖିଛି, ଏଇ ସମୟ ଗଲା ପରେ ଆଉ ଟିକେ ଦେଖିଦେଉଛି। ଆପଣଙ୍କୁ ଯଦି ମୋ ରେସିପିଟା କେମିତି ଲାଗୁଛି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।